ସଜବାଜ ହେଇକି ବୁଲିବ ହେଲେ ବାଲ୍ମୀ ଓ ମୋର ନା ଗୋଟେ ଦୁଃଖ ରହିଯାଇଛି। କହୁଛି ଦୁଃଖଟା ପରା ଏଇଠି। କାଇଁ ଆରେ ଏଇଠି ମାନେ କଣ ଏଇଠି ପଡ଼ିଥାନ୍ତା ନା କଣ? ଆଉ ଘର ଭିତରେ ଓହୋ କୋପି ଚାକିରି ପାଇଗଲେ ସେ ତ, ହଁ କିନ୍ତୁ ତାଙ୍କ ବାପା ମାଆଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ପରା ମୋ ଜୀବନର ସବୁଠୁ ବଡ଼ ଦୁଃଖ। ତମେ କାମ କରୁନ କଣ? ତମେ ସେ ବୁଢ଼ାବୁଢ଼ୀ କହିଦିଅ ଏମିତି ଯଦି ନେକ୍ସଟ ଟାଇମ୍ ହୁଏ ଆଚ୍ଛା ତମେ ସେ ଗୋପୀଟାକୁ ଡିଭୋର୍ସ ଦେଇଦିଅ। ଏଇ ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି ତମେ ବି ଏଠି ସେମାନଙ୍କୁ କଷ୍ଟ ଦିଅ। ରାଇଟ୍ ବାଲ୍ମୀ ଓ ଏଥର ତ ଭିତରକୁ ଚାଲ। କଣ ଭାଇ କଣ ଘରେ ଅଛନ୍ତି? ହଁ ଅଛନ୍ତି। ଟିକେ ଭାଇ ଘରେ ଅଛନ୍ତି ଭିତରୁ ଡାକୁଛ କଣ କିଣା ନେବି ନା କଣ? କଣ ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ଆଚ୍ଛା ପାଖକୁ ଆଉଛି ମୁଁ ପୁଣି ତାକୁ ଢୋକି ଦଉଛି। ନାଇଁ ବାଲ୍ମୀ ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ। କହିବି କହୁନ। ନା ମତେ ଲାଜ ଲାଗୁଛି। ଆରେ ଭାଉଜ ଆଗରେ ପୁଣି ଲାଜ କହନା। କହିବି କହିବନି। କାହାରି କହିବିନି। I love you। ତମକୁ ଯଦି କଥାଟା ଖରାପ ଲାଗିଥିବ ତମେ କାହାରିକି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ ତମେ ବି ଟିକେ କହୁନ। କହିବି ହଁ କହୁନ ମାନେ ସତରେ। I love you ବାଲ୍ମୀ।